পিতা পিতা এই হচ্ছে পবিত্র শরৎ দিনের পিতা মা Jangan apa? ସୂର୍ଯ୍ୟଦେବ ପାଦ ନଡ଼ରେ ମୋ ଢାଙ୍କି ଦେଇଛନ୍ତି ତେବେ ମୋତେ ଆଶୀର୍ବାଦ କରନ୍ତୁ ପିତା চিরদিন আপনাকে এমনি সেবা করছিবি পিতাই স্বর্গ পিতাই ধর্ম পিতাই কর্তব্য পিতাই সর্ব পূজ্যকে মর পিতার প্রতিভা বন্ধে প্রিয়ন্তি স্বর্গ দেবতা পিতা শ্রাবণ পিতা শ্রাবণ পিতা ବହୁତ ତପସ୍ୟା କରି ମୁଁ ତତେ ପାଇଛି ତୁ ମୋର ଭରସା ତତେ ଛାଡ଼ି କ୍ଷଣ ମାତ୍ରେ ମୁଁ ବଞ୍ଚି ପାରିବି ନାହିଁ ବାପ ଡେରି ନ କରି ଶୀଘ୍ର ଜଳ ଧରି ଫେରି ଆସ ଚାଲ ବାପ ସେଇ ବଟ ବୃକ୍ଷ ମୂଳକୁ ଆମ ମୁଡ଼ିକୁ ବସାଇ ଦେଇ ତୁ ଶୀଘ୍ର ଜଳ ଧରି ଫେରି ଆସିବୁ ବାପରେ ତେବେ ଆସନ୍ତୁ ପିତା ଆସନ୍ତୁ ମା ସେଇ ବଟ ବୃକ୍ଷ ମୂଳକୁ
ମହାପ୍ରଭୁଙ୍କୁ ଡାକିବ। ଚାଲ ସିଂହୀ ବୋହୂ। ବିଶେଷ ଘୋଷଣା ଭଗବାନଙ୍କ ଇଚ୍ଛା ଶୁଣିଛି ଧର୍ମ ହିଁ ଶ୍ରେଷ୍ଠ, ଧର୍ମ ହିଁ ଭଗବାନ। କେଉଁ ଜନ୍ମରେ କି ପାପ କରିଥିଲି ଯେ ଆଜି ଅନ୍ଧ ହୋଇ ଏ ପାପ ପାଖରେ କହୁଛି। ଭଗବାନଙ୍କର ଏପରି ସୁରରେ ଗୋଟିଏ ବଳି ପୁତ୍ରକୁ ଜନ୍ମ ଦେଇ ମୁଁ ଆଜି ତାକୁ ଟିକେ ସାନ୍ତ୍ୱନା ଦେଇପାରିଲି ନାହିଁ ସିଂହୀ ବୋହୂ। ସ୍ୱାମୀ ସ୍ୱାମୀ ଚାଲନ୍ତୁ ଟିକେ ନିଷ୍କାମରେ ରହିବା। ଯେତେବେଳେ ଆମ ନୟନ ପିତୁଳା ଜଳ ଧରି ଫେରି ଆସିବ ସେତେବେଳେ ଆମକୁ ଡାକିବ ବାବା ମା ବୋଲି। ସେତେବେଳେ ଯାଇ ଜଳପାନ କରିବା ସ୍ୱାମୀ। ସତେ କହନ୍ତି ସଂସାରରେ ଭଗବାନ ଅଛନ୍ତି, ହେଲେ କାହିଁ ସିଂହୀ ବୋହୂ ଆଜି ନୟନ ମୁଦ୍ରିତ ଭକ୍ତ ଆଜି ବଣ ଜଙ୍ଗଲରେ ଆସିବାକୁ ନିଶ୍ଚୟ ବାଧା ହେଉଥିବ। ସିଏ ଆସିବ ନା, ତୁମେ ଏତେ ବ୍ୟସ୍ତ ହୁଅ ନାହିଁ ସିଂହୀ ବୋହୂ। ଏଇ ଦେଖିଲ ତ ମୋ ଶ୍ରବଣ କିପରି ଜଳ ଧରି ହସି ହସି ଆସୁଛି। ଆ ଅବଶ୍ରବଣ ଆ ଲକ୍ଷ୍ୟ ଶିବ ପୁରୀ ପାଇଛି ରେ ତତେ। ଆ ଅବଶ୍ରବଣ ଆ ତୁ ଜାଣିଗଲେ ଆମେ କେମିତି ବଞ୍ଚିବୁ ବାପ। ତୋ ପାଇଁ ପୁରା ଲକ୍ଷ୍ୟ ପରେ ପୁର ଚଢାଏ ପ୍ରତିଦିନ ତାର ପୁଣି ଅମଙ୍ଗଳ ଘଟିବ। ନା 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 ସ୍ୱାମୀ ଶ୍ରବଣ ଜଳ ଧରି ଶୀଘ୍ର ଫେରି ଆସ ବାପ। ନା ସିଂହୀ ବୋହୂ ଆଜି କାହିଁକି ନା ମତେ ଅଲକ୍ଷଣେ ଦିନ ଗୁଡ଼ିକ ଦେଖାଯାଉ।